ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆମର ଭିଡ଼ିଓ ଅପଲୋଡ଼ ହେଉଛି, ପ୍ରାୟ 18ରୁ 19 ଦିନ ପରେ। ଏବଂ ଆଜି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆମ ସମ୍ମାନର ଏବଂ ଆମ ଜାତୀୟ ପତାକାକୁ କିପରି ଅସମ୍ମାନ କରାହେଉଛି। ମୁଁ ବହୁତ ଦିନ ହେବ ରାସ୍ତାରେ ଯିବା ସମୟରେ ଦେଖିଲି ଯେ ଜାତୀୟ ପତାକାକୁ ବହୁତ ଗୁଡ଼େଇ ତୁଡ଼େଇ ହେଇକି ରାସ୍ତାରେ ପଡ଼ିଥିଲା ଏବଂ ସେଇ ରାସ୍ତାରେ ସବୁ ଭିଆଇପି ମାନେ ଯିବା ଆସିବା କରୁଛନ୍ତି ଦେଖିବାକୁ ପାଇଲି। ଏବଂ ସେଇ ପାଖରେ ବଡ଼ ବଡ଼ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ଏବଂ ଦାମୀ ଦାମୀ ସବୁ ଅଛି ଏବଂ ସେଇଠିକି ଲୋକମାନେ ଯାଉଛନ୍ତି। ସେଇ ସାମ୍ନାରେ ପଡ଼ିଛି, କିନ୍ତୁ ଲୋକ ତାହାକୁ ନଜର ରଖୁନାହାନ୍ତି ଏବଂ ତାକୁ ତାକୁ ସେମିତି ଚକଟିକି କିଏ ଗାଡ଼ି ଚଢ଼େଇ ନେଇଯାଉଛି, କିଏ ଗୋଡ଼ରେ ଚକଟିକି ଯାଉଛି ହେରି। ଦେଖିକି ବହୁତ ଦୁଃଖ ଲାଗିଲା ଏବଂ ଜାତୀୟ ପତାକାକୁ ଏତେ ଅସମ୍ମାନ ଦେଖିକି ବହୁତ ଦୁଃଖ ଲାଗିଲା। ଗୋଟିଏ ପତାକା ନୁହଁ, ପାଖାପାଖି ମୁଁ 3ଟା ଜାଗାରେ ଜାତୀୟ ପତାକା ଦେଖିଲିଣି ବହୁତ ଅସମ୍ମାନ କରାହେଉଛି। କିଏ ଗାଡ଼ିର ଗ୍ୟାରେଜ ସଫା, କିଏ ବାଇକ୍ ସଫା କରିବା ପାଇଁ ରଖିଦେଇଛି ଏବଂ କିଏ ତ ଅଳିଆ ଯେଉଁ ଘର ପୋଛା କନା ରୂପେ ବ୍ୟବହାର କରୁଛି। ମୁଁ ଏବଂ ଦେଖିଲି କିଏ ତାକୁ ନେଇକି ଗୋବର ଯେଉଁ ଘରେ ଯେଉଁ ଲେପ ହୁଏ, ଘଷି ଯେଉଁ ମାଟି ଲେପା ହୁଏ, ସେଇଗୁଡ଼ାକ କିଏ କରୁଛି। ଏବଂ ବହୁତ ଦେଖିକି ଦୁଃଖ ଲାଗିଲା ଯେ ମୁଁ ଖାଲି ଦେଖୁଥିଲି ଯେ ଭିଡ଼ିଓ ଯେ ସମସ୍ତେ ଖାଲି କିଏ କହୁଥିବେ ଯେ ଖାଲି ଫାଦର୍ସ ଡେରେ ବାପାଙ୍କୁ ପଚାରିବା ଏବଂ ମଦର୍ସ ଡେରେ ମାଆଙ୍କୁ ପଚାରିବା ଏବଂ ସିଷ୍ଟର ଡେରେ ନାନୀକି ଆଉ ବ୍ରଦର୍ସ ଡେରେ ଭାଇକି। ଏମିତି ବିଭିନ୍ନ ପ୍ରକାର ଡେ ତ ଚାଲିଛି ଇଂରେଜମାନଙ୍କର। ଇଂରେଜମାନେ କ'ଣ, ଇଂରେଜମାନଙ୍କର ତ ଆମେ ତ ହେଉଛେ କପି କ୍ୟାଟ୍। ଆଉ ସେଇଭଳିଆ ଆମ ଜାତୀୟ ପତାକାର ବି ବର୍ତ୍ତମାନ ଅବସ୍ଥା ବୋଧେ ହେଇ ପଡ଼ିଛି, ବହୁତ ଶୋଚନୀୟ ଅବସ୍ଥା ହେଇ ପଡ଼ିଛି। ଆମେ ସ୍ୱାଧୀନତା ଦିବସରେ ଜୟ ହିନ୍ଦ, ଜୟ ଭାରତ, ଜାତୀୟ ପତାକା କି ଜୟ କହୁଛେ। ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26, ଏଇ 2 ଦିନରେ ଆମେ ସ୍କୁଲରେ, ବିଭିନ୍ନ କାର୍ଯ୍ୟାଳୟରେ, ବିଭିନ୍ନ ଅଫିସ ମାନଙ୍କରେ ଆପଣମାନେ ବି ଦେଖୁଥିବେ ଏବଂ ଆପଣମାନେ ବି ପିଲାବେଳେ ବି ଦେଖିଥିବେ ଏବଂ ମୁଁ ବି ଏବେ କଲେଜରେ ପଢ଼ୁଛି, କଲେଜରେ ଦେଖୁଛି ଜାତୀୟ ପତାକା କେବଳ ଏହି 2 ଦିନ ହିଁ କେବଳ ଉପରେ ରହୁଛି। ଆଉ ବାକି ଦିନ ଏହା କିଏ ଘର ପୋଛା ତ କନାରେ ଲଗାଉଛି ତ କିଏ କୌଣସି କନାରେ ଲଗାଉଛି। ଏବଂ ଏହା ହେଉଛି ହେଲା ବହୁତ ଖରାପ କଥା। ଆମେ କେବଳ ସେଇ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ ଦିନ ହିଁ କେବଳ ଜାତୀୟ ପତାକାକୁ ସମ୍ମାନ ଦେବା, ଏହା ଖାଲି ଆମେ କ'ଣ ଶିଖିଛେ? ଏହା ଭୁଲ କଥା। ଏବଂ ସେ ଜାତୀୟ ପତାକା ଏତେ ତେଲ ସୁଡ଼ୁବୁଡ଼ୁ ହେଇକି ପଡ଼ିଥିଲା ରାସ୍ତାରେ, ଯାହାକି ଭିଆଇପି ମାନଙ୍କର ରାସ୍ତା ବୋଧେ ସେଇଟା, ସେଥିପାଇଁ ଭିଆଇପି ମାନେ ନଇଁଗଲେ ବୋଧେ ତାଙ୍କୁ ଅପରିଷ୍କାର ଲାଗିଯିବ। ଏବଂ ସେଇଟା ଗୋଟେ ଫାଙ୍କା ରାସ୍ତା ନୁହଁ, ବହୁତ ଜନଗହଳି ରାସ୍ତା। ଏବଂ ଆଉ ଗୋଟେ ପତାକା ମୋତେ ମିଳିଲା, ଜାତୀୟ ପତାକା, ଜଣଙ୍କ ଘର ବାରିପଟେ। ସିଏ କ'ଣ କରିଛନ୍ତି ନା ତାକୁ ପୁରା ଘର ପୋଛିକି ପୁରା କନା ରୋଷେଇ ହଣ୍ଡି ହାଣ୍ଡି ଏକା ଧରା ଧରି କରିବା ପାଇଁ ସେଇ ଜାତୀୟ ପତାକାକୁ ଗୋଟେ ବୋଧେ ସାଧାରଣ କପଡ଼ା ଭାବିକି କରୁଛନ୍ତି ଆଉ। ଏବଂ ସେଇ ଘରେ ବହୁତ ଶିକ୍ଷିତ ଲୋକ ଅଛନ୍ତି, ସେଇ ଘରେ ଚାକିରିଆ ଲୋକ ବି ଅଛନ୍ତି, ସେଇ ଘରେ ପାଠ ପଢ଼ୁଥିବା ପିଲାମାନେ ବି ଅଛନ୍ତି। ସମସ୍ତେ ଜାଣିଛନ୍ତି ଏହା ଜାତୀୟ ପତାକା ଏବଂ ତାହା ଆଖି ଆଗରେ ପଡ଼ିଥାଏ। କିଏ କାହା ଗୋଡ଼ ବାଜୁଛି, ବିଭିନ୍ନ ଅଇଁଠା ପତ୍ର ଏକାରେ ଅଳିଆ ଦେହରେ ପଡ଼ିଯାଇଛି ଆଉ ତାଙ୍କ ଘର ପଛପଟେ ଅଳିଆରେ ପକା ହେଇଛି ଆଉ। ଏବଂ ମୁଁ ଦେଖିକି ବହୁତ ଦୁଃଖ ଲାଗିଲା ଏବଂ ତାକୁ ମୁଁ ଚୁପଚାପ ଆଣିଦେଲି। ଆଉ ମୁଁ କାହାକୁ କ'ଣ କହିପାରିବି? ଏବଂ ତାକୁ ମୁଁ ସଫା କରିଦେଲି ଏବଂ ସଫା କରିକି ମୋ ପାଖରେ ବର୍ତ୍ତମାନ ସମୟରେ ମୁଁ 3ଟା ପତାକାକୁ ରଖିଛି ଏବଂ ଆହୁରି 2ଟା ଜାଗାରେ ପତାକା ଦେଖିଛି ଏବଂ 2ଟା ଜାଗାରେ ମୁଁ କହିଛି ଏବଂ କହିବାରୁ ସେମାନେ ତାକୁ ସାଇତିକି ରଖିଛନ୍ତି। ଏବଂ ଖାଲି ଆମେ ସ୍ୱାଧୀନତା ଦିବସରେ ଖାଲି ଜାତୀୟ ପତାକାକୁ ଘରେ ଘରେ ଦୁଆରେ ଦୁଆରେ ଟାଙ୍ଗି ଦେଲେ ହେବନି, ଏଇ ଜାତୀୟ ପତାକାକୁ ଆମକୁ ସମ୍ମାନ ଦେବା ଦରକାର। ଏବଂ ଆଗକୁ ସ୍ୱାଧୀନତା ଦିବସ ଆସିବ, ଆଗକୁ ଗଣତନ୍ତ୍ର ଦିବସ ଆସିବ ଏବଂ ଆମେ ଜାତୀୟ ପତାକାକୁ ଉପରେ ଉଡ଼େଇବା ଏବଂ ତା ପରବାସୀ ବୁଝିପାରୁଥିବେ ଆଉ କ'ଣ କହିବି। ଆଉ ଜାତୀୟ ପତାକାକୁ ସଦାବେଳେ ସମ୍ମାନ ଦିଅନ୍ତୁ ଏବଂ ଜାତୀୟ ପତାକା ସଦାବେଳେ ଆମ ମୁଣ୍ଡର ଉପରେ ରହିବା ଦରକାର। ଏବଂ ଏହି ଜାତୀୟ ପତାକା ପାଇଁ ଆପଣମାନେ ବି ଜାଣନ୍ତି କେତେ ଲୋକ ଏହା ପାଇଁ ଜୀବନ ଦେଇଛନ୍ତି। ଆପଣମାନେ ମୋତେ ଲାଗୁଛି ଯେ ବର୍ତ୍ତମାନ ସମୟର ପିଲାମାନେ ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼ୁଥିବା ପିଲାମାନେ ହିଁ ଅଧିକ ଅସମ୍ମାନ କରୁଛନ୍ତି ସମସ୍ତ ଜିନିଷକୁ। ଏବଂ ସେମାନେ ଜାଣୁଛନ୍ତି ନା ଜାଣି ତୀର୍ଥ ହେଉଛନ୍ତି କେଜାଣି, ସେମାନେ ଜାତୀୟ ପତାକା ଜମା ସମ୍ମାନ ଦେଉନାହାନ୍ତି କି ଗୁରୁଜନମାନଙ୍କୁ ବି ସମ୍ମାନ ଦେଉନାହାନ୍ତି। ଛାଡ଼, ସେମାନେ, ହଁ, ଠିକ୍ କଥା, ଗୁରୁଜନମାନଙ୍କୁ ତ ସମ୍ମାନ ଦେଉନାହାନ୍ତି, ଆଉ ଜାତୀୟ ପତାକାକୁ କ'ଣ ସମ୍ମାନ ଦେବେ? ଆଉ କିଏ ଏବେ ଦେଶଭକ୍ତି ବି କରିବାକୁ ଚାହୁଁନାହାନ୍ତି। ସମସ୍ତେ ଚାକିରି ଭକ୍ତି ହିଁ କରିବାକୁ ଚାହୁଁଛନ୍ତି, ସମସ୍ତେ ପଇସା ଭକ୍ତି ହିଁ କରିବାକୁ ଚାହୁଁଛନ୍ତି, ଆଉ ସମସ୍ତ ଭାବୁଛନ୍ତି ଦେଶ କ'ଣ ପାଇଁ ଚାଲୁଛି। ମୁଁ କିଛି କହିବା ଦରକାର ନାହିଁ, ଆପଣମାନେ ବି ଜାଣିଥିବେ ଲୋକ ଏବେ କ'ଣ କହୁଛନ୍ତି, କ'ଣ ଅଧିକ ଦରକାର। ସେଇ ବିଷୟରେ ଆମେ ଅଲଗା ଗୋଟେ ଭିଡ଼ିଓ କରିବା ଏବଂ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଏବଂ ଆପଣମାନେ ଦୟାକରି ଆଗକୁ ଏହି ଜାତୀୟ ପତାକାକୁ ବହୁତ ସମ୍ଭାଳିକି ରଖନ୍ତୁ ଏବଂ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସରେ ଏହାକୁ ଆକାଶରେ ଉଡ଼ାନ୍ତୁ ଏବଂ ଅନ୍ୟ ଦିନରେ ଆକୁ ମଧ୍ୟ ଆକାଶରେ ଉଡ଼ାନ୍ତୁ, କିନ୍ତୁ ଆକୁ ଅସମ୍ମାନ କରନ୍ତୁନି। ଆକୁ ନିଜ ଘରେ ରଖନ୍ତୁ, ସାଇତିକି ରଖନ୍ତୁ ଏବଂ ଆକୁ ଏହାକୁ କେତେବେଳେ ଅସମ୍ମାନ କରନ୍ତୁନି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।